Hi everyone, good morning, have a great day. And ମୁଁ ପୂଜା ନେଇ ଆସିଛି ଏକ ନ୍ୟୁ ବ୍ଲଗ୍ସ ଯାହାକି ମୋ ଦିଦିଙ୍କର ଏଙ୍ଗେଜମେଣ୍ଟ ଅଛି। ତ ଆମେ ଆସିଛୁ ଏଠି ପାର୍ଲରକୁ ଯାହାକି ଆମେ ଆଇବ୍ରୋ ସେଭ୍ କରିବା। ତ ଫାର୍ଷ୍ଟ ମୋ ସାନ ଭଉଣୀର ଆଇବ୍ରୋ ସେଭ୍ ହେଇସାରିଲା ପରେ ସେଠି ମେକଅପ୍ ଫେକଅପ୍ ହେଇଗଲା। ତ ଦେଖନ୍ତୁ ସେ ଆଇବ୍ରୋରେ କ'ଣ ଲଗେଇଲା ତ ମୁଁ ଜାଣିନି। ତ ତାପରେ ମୋ ଦିଦିଙ୍କ ଆଇବ୍ରୋ ସେଭ୍ ହେଲା ଆପଣ ଦେଖିପାରୁଥିବେ। ତ ମୁଁ ବି ମୋ ବ୍ଲଗ୍ସ ଟିକେ ଦେଖେଇବି ନା ତ ମୁଁ ତାପରେ ପରେ ଆମେ ଆସିଥିଲୁ ଘରେ ଟିକେ ଦେଖିବା ପାଇଁ ନେକଲେସ୍ ସାଙ୍ଗେ ତ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ସେଇ ଭିତରେ ଆମେ ଗୋଟିଏ କଲେକ୍ସନ୍ ସେୟାର କଲୁ ଆଉ ଗୋଟିଏ କଲେକ୍ସନ୍ ସେୟାର କରିକି ବୁଝାବଣା କଲୁ ଆଣିବା କି ନ ଆଣିବା। ତାପରେ ଗୋଟେ ଭଲ କଲେକ୍ସନ୍ ଦେଖିକି ନେଇ ଆସିଲୁ। ୟା ପରେ ପରେ ମୋ ମାଇଁ ଆସିଲେ ଯାହାକି ସେ ବି ଆଇବ୍ରୋ ସେଭ୍ କଲେ। ତ ଇଏ ହେଉଛି ସେକେଣ୍ଡ ପାର୍ଲର ଯାହାକି ସେଇ ପାର୍ଲରଠୁ ଆଉ ଗୋଟେ ପାର୍ଲରକୁ ମାଇଁଙ୍କୁ ଭଲ ଲାଗିଲା। ତ ଇଏ ହେଉଛନ୍ତି ମୋ ଭଉଣୀମାନେ। ତ ୟା ପରେ ଆମେ ଆସିଲୁ ଭାରି ଗୋଲ୍ଡ ଜ୍ୱେଲେର୍ସକୁ ଯାହାକି ଆମେ ସିଲଭର କିଛି ନେବାର ଥିଲା। ଇଭେନ୍ ପାଉଁଜି ଆଣ୍ଡ ଗୋଲ୍ଡ ଆମକୁ ଚେନ୍ ନେବାର ଥିଲା ଓ ମୁଦି ନେବାର ଥିଲା ରିଙ୍ଗ। ତ ଦେଖନ୍ତୁ ସେପଟେ ମୋ ବାବା ଆଙ୍କେ ସେପଟେ ଦେଖୁଛନ୍ତି ଆଉ ଆମେ ଏପଟେ ସିଲଭରର ମୁଦି ଦେଖୁଛୁ ଆଉ ପାଉଁଜି ଦେଖୁଛୁ। ତ ଆପଣ ଦେଖନ୍ତୁ ମୁଁ ହେଉଛି ଦିସ୍ ମି। ତ ଦେଖନ୍ତୁ ଏ ଗୋଲ୍ଡ ଜିନିଷ ଏହିପରି ମିନି ବ୍ଲଗ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ରହୁଛି ଲଭ୍ ୟୁ ଅଲ୍, ଟାଟା।